ଚା ସହିତ ହେଉ ବା ଇଭିନିଂ ସ୍ନାକ୍ସରେ ହେଉ ଆପଣମାନେ ଏମିତି ବେସନରେ ଫାପଡ଼ା ବନେଇକି ଷ୍ଟୋର କରି ରଖି ଖାଇପାରିବେ। ବହୁତ ଟେଷ୍ଟି ଆଉ କ୍ରିସ୍ପି ମଧ୍ୟ। ମୁଁ ଚିନ୍ମୟୀ ଆପଣ ସମସ୍ତଙ୍କୁ ମୁଁ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫାପଡ଼ା ବନେଇବା ପାଇଁ ଫାଷ୍ଟ ମୁଁ ନେଇଛି 2 ବାଉଲ୍ ବେସନ, ତାପରେ ମୁଁ ନେଇଦେଲି 1/2 ଚାମଚ ଜୁଆଣି। ଜୁଆଣି ଦେଲେ ତା ଟେଷ୍ଟ ଆଉ ବାସ୍ନାଟା ବଢ଼ିଆ ଆସିବ। ଜୁଆଣି ଖାଇଲେ ପେଟ ଗ୍ୟାସ୍ ହେବନି ମଧ୍ୟ। ତାପରେ ଦେଇଦେଲି ମୁଁ ସ୍ୱାଦ ଅନୁସାରେ ଲୁଣ, ଟିକିଏ ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ, 2 ଚାମଚ ତେଲ। ତେଲ ଦେଲା ପରେ ଏବେ ବେସନକୁ ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଏବେ ଟିକିଏ ଟିକିଏ ପାଣି ଦେଇକି ବେସନକୁ ଭଲସେ ଚକଟି ନେଉଛି। ଅଟା ଆମେ ରୁଟି ବନେଇବା ପାଇଁ ଯେମିତି ଚକଟୁଛନ୍ତି ସେମିତି ହିଁ ଚକଟି ନେଲି। ଏବେ ସେଥିରେ ମୁଁ ଦେଇଦେଉଛି 1 ଚାମଚ ତେଲ। ତେଲ ଦେଇକି ପୁଣି ଥରେ ବେସନକୁ ଭଲସେ ପ୍ଲେନ୍ କରି ଚକଟି ନେବା। ବେସନ ଯେହେତୁ ଟିକିଏ ଅଠାଳି ହୋଇକି ହାତରେ ଲାଗିବ, ହାତରେ ନ ଲାଗିବା ପାଇଁ ଆଉ ବେସନର ଅଟାକୁ ଚିକଣ କରିବା ପାଇଁ ସେଥିରେ ମୁଁ 1 ଚାମଚ ତେଲ ଦେଇଦେଲି। ତେଲ ଦେଲା ପରେ ଏବେ ଭଲସେ ତାକୁ 2 ହାତରେ ଚକଟି ନେଉଛି। ବେସନ ଏବେ ଭଲସେ ଚିକଣ ହୋଇସାରିଲାଣି, ତ ତା'ର ଏବେ ମୁଁ ଛୋଟ ଛୋଟ ଗୁଳା ବନେଇ ନେଉଛି। ଏବେ ବେସନରେ ମୁଁ ସବୁତକ ଗୁଳା ବନେଇ ନେଇଛି। ଏବେ ଗୋଟେ ଚପିଂ ବୋର୍ଡ଼ ନେଲି, ଚପିଂ ବୋର୍ଡ଼ ନେଲା ପରେ ବେସନର ଗୋଟେ ଗୁଳା ନେଇକି ତାକୁ ଲମ୍ବା ସେପ୍ ଦେଇଦେଲି। ହାତର ପାପୁଲିରେ ଟିକିଏ ଏମିତି ପ୍ରେସ୍ କରିନେବେ। ତ ଏମିତି ବନେଇକି ଆପଣମାନେ ଏମିତି ଭିଡ଼ି ନେବେନି, ତ ସାଇଜ୍ରେ ହେବନି ଏମିତି କଲେ। ପ୍ରଥମେ ବେସନର ଗୋଟେ ଗୁଳାକୁ ନେଇଯିବେ, ତାକୁ ଟିକିଏ ଲମ୍ବା ସେପ୍ ଦେଇକି ହାତର ପାପୁଲିରେ ଭଲସେ ତାକୁ ମଡ଼େଇକି ପ୍ରେସ୍ କରିନେବେ। ନେଲା ପରେ ଚାକୁ ସାହାଯ୍ୟରେ ଏମିତି ବାହାର କରିବେ, ତ ଫାପଡ଼ା ଭଲସେ ବାହାରିଯିବ ଚପିଂ ବୋର୍ଡ଼ରୁ, ଆଉ ସୁନ୍ଦର ଦେଖାଯିବ ମଧ୍ୟ। ତ ଏମିତି ହାତରେ ଲାଗିଲେ ମଧ୍ୟ ବାହାର କରିନେବେ। ଆଉ ଫାପଡ଼ା ବନେଇ ସାରିଲା ପରେ ଚପିଂ ବୋର୍ଡ଼ରେ ଲାଗିଲେ ଚାକୁରେ ତାକୁ ଚାଞ୍ଚିକି ବାହାର କରିକି ପୁଣି ଥରେ ସାଇଜ୍ରେ ଫାପଡ଼ା ବନେଇଲେ ହେବ। ଫାପଡ଼ା ବନେଇକି ତାକୁ ବେଶୀ ସମୟ ରଖିବେନି, ଗୋଟେ ଗୋଟେ ଫାପଡ଼ା ବନେଇକି ଏମିତି ଗୋଟେ ଗୋଟେ ତେଲରେ ଛାଣି ନେବେ। ତ ମୁଁ ଗ୍ୟାସ୍ ଉପରେ ତେଲ ଦେଇଥିଲି ଗରମ ହେବା ପାଇଁ କଢ଼େଇରେ, ତେଲ ପୁରା ଲୋ ଫ୍ଲେମ୍ରେ ଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହେଲା ପରେ ମୁଁ 3ଟା ଫାପଡ଼ା ବନେଇକି ରଖିଥିଲି, ତ ପ୍ରଥମେ ସେଇ 3ଟା ଫାପଡ଼ାକୁ ଦେଇଦେଲି ତେଲରେ। ଏବେ ତା ତଳପଟା ଟିକିଏ ତେଲରେ ଫ୍ରାଏ ହୋଇସାରିଲାଣି, ତାକୁ ଓଲଟେଇ ଦେଲି। ଏମିତି 1-2 ମିନିଟ୍ ହିଁ ତେଲରେ ତାକୁ ଫାପଡ଼ାକୁ ଫ୍ରାଏ କରିବେ। ବେଶୀ ସମୟ ତାକୁ ତେଲରେ ରଖିବେନି, ନଚେତ ସିଏ ପୋଡ଼ିଯିବ, ପୋଡ଼ିଗଲେ ତା ଟେଷ୍ଟ ଆଉ ବାସ୍ନାଟା ଭଲ ଆସିବନି। ଏବେ ମୁଁ ବାହାର କରିନେଲି ଏମିତି ସବୁ ତାକ ଫାପଡ଼ା ମୁଁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ସବୁ ତାକ ଫାପଡ଼ା ହୋଇଗଲା ରେଡ଼ି। ତ 2 ବାଉଲ୍ ବେସନରେ ଦେଖନ୍ତୁ କେତେ ସାରା ହୋଇଛି ଫାପଡ଼ା, ତ କୁରକୁରି ହୋଇଛି, ଟେଷ୍ଟି ମଧ୍ୟ ଲାଗୁଛି। ତ ଦେଖନ୍ତୁ କେତେ କ୍ରିସ୍ପି ହୋଇଛି, ହାତରେ ଭାଙ୍ଗିଲେ ଏମିତି ପୁରା ଚୁନଚୁନା ହୋଇଯାଉଛି। ତ ଆପଣମାନେ ମଧ୍ୟ ଏମିତି ଫାପଡ଼ା ବନେଇକି ଘରେ 10-15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି ଖାଇପାରିବେ। ମୁଁ ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିଦେବେ।